ହାଏ, ଆପଣ କେବେ ଭାବିଛନ୍ତି, ଯାହାକୁ ଇଗ୍ନୋର କରୁଛନ୍ତି, ଆପଣଙ୍କ ଅନକନସିୟସ୍ ମାଇଣ୍ଡ ତାକୁ କେମିତି ମନେ ରଖୁଛି, ଭୁଲୁନି? ଧରନ୍ତୁ, ଆପଣଙ୍କ ଜୀବନରେ ଏମିତି ଜଣେ ବ୍ୟକ୍ତି ଆସିଛନ୍ତି, ଯାହାକୁ ଆପଣ ବହୁତ ବିଶ୍ୱାସ କରନ୍ତି। ସେ ଆପଣଙ୍କ ସହ ବହୁତ ଭଲ କଥା ହୁଅନ୍ତି, ଆପଣଙ୍କ ଭିତରେ ସବୁ ଠିକ୍ଠାକ୍ ଲାଗେ। କିନ୍ତୁ କେବେ କେବେ ଆପଣଙ୍କ ମନ ଭିତରେ ଗୋଟେ ଅଜଣା ଅସ୍ୱସ୍ଥତା ଜାଗି ଉଠେ। କୌଣସି ସ୍ପଷ୍ଟ କାରଣ ନଥାଏ, କୌଣସି ପ୍ରମାଣ ବି ନଥାଏ। ତଥାପି ମନ କୁହେ, କିଛି ଠିକ୍ ନାହିଁ। ଆପଣ ସେଇ ଅନୁଭବକୁ ଅବହେଳା କରନ୍ତି, ନିଜକୁ ବୁଝାନ୍ତି, "ମୁଁ ବୋଧେ ଅଧିକ ଭାବୁଛି।" କିନ୍ତୁ ସତରେ କ'ଣ ଆପଣ ଅଧିକ ଭାବୁଛନ୍ତି? ବାସ୍ତବରେ ଆପଣଙ୍କ ଅନକନସିୟସ୍ ମାଇଣ୍ଡ ଆପଣଙ୍କ ନ ଦେଖିଥିବା ଅନେକ କଥାକୁ ଚୁପଚାପ ଦେଖି ଚାଲେ। ସେ କାହାର କଥାର ଭିତରେ ଥିବା ଅସଙ୍ଗତିକୁ ଦେଖିନିଏ। ସେ କାହାର ବଦଳିଥିବା ବ୍ୟବହାରକୁ ଅନୁଭବ କରିନିଏ। ସେ କଥା ଓ କାମ ମଧ୍ୟରେ ଥିବା ତଫାତକୁ ରେକର୍ଡ଼ କରେ। ଏସବୁ ଛୋଟ ଛୋଟ ସଂକେତକୁ ଆପଣଙ୍କ କନସିୟସ୍ ମାଇଣ୍ଡ ହୁଏତ ଅଣଦେଖା କରି ଦେଇଥାଏ, କିନ୍ତୁ ଅବଚେତନ ମନ, ମାନେ ଅନକନସିୟସ୍ ମାଇଣ୍ଡ, ସେଗୁଡ଼ିକୁ ସଂଗ୍ରହ କରି ରଖିଥାଏ। ଦିନେ ହଠାତ୍ ସେ ଆପଣଙ୍କୁ ଗୋଟେ ଅନୁଭବ ଦିଏ ଆଉ କୁହେ, "ସାବଧାନ ରୁହ।" ସମସ୍ୟା ହେଉଛି, ଯେତେବେଳେ ଆମେ କାହା ସହ ଇମୋସନାଲି ଆଟାଚ୍ଡ ହେଇଯାଉ, ସେତେବେଳେ ଆମେ ରିଆଲିଟି ଠାରୁ ଅଧିକ ନିଜର ୱିଶେସ୍କୁ ଦେଖିବାକୁ ଆରମ୍ଭ କରିଦେଉ। ଆମେ ରେଡ୍ ଫ୍ଲାଗ୍ସକୁ ଇଗ୍ନୋର କରୁ, ଆମେ ଏକ୍ସକ୍ୟୁଜେସ୍ ବନାଉ। ଆମେ ହୁଏତ ସତକୁ ନୁହେଁ, ନିଜର ଇଚ୍ଛାକୁ ବିଶ୍ୱାସ କରୁ। କିନ୍ତୁ ସତ କେବେ ବଦଳେନି। ନିରାଟ ସତ୍ୟ ଆଜ୍ଞା, ସତ କେବେ ବି ବଦଳେନି। ସ୍ପିରିଚୁଆଲିଟିରେ ଆମକୁ ଗୋଟେ ସୁନ୍ଦର ଶିକ୍ଷା ଦିଆହେଇଛି, "Observe, don't absorb." ଦେଖନ୍ତୁ, ବୁଝନ୍ତୁ, କିନ୍ତୁ ପ୍ରତ୍ୟେକ ଜିନିଷରେ ନିଜକୁ ହରାଇ ଦିଅନ୍ତୁ ନାହିଁ। ଯେତେବେଳେ ଆପଣ ନିଜର ଭାବନା ଓ ଆଟାଚମେଣ୍ଟ ଠାରୁ ଅଳ୍ପ ଦୂରରେ ରହି ଜୀବନକୁ ଦେଖିବାକୁ ଆରମ୍ଭ କରିବେ, ଶିଖିବେ, ସେତେବେଳେ ଆପଣଙ୍କର ଆୱେରନେସ୍ ବଢ଼ିବ ଏବଂ ଆୱେରନେସ୍ ବଢ଼ିଲେ ରିଆଲିଟି ନିଜେ ନିଜକୁ ପ୍ରକାଶ କରିବା ଆରମ୍ଭ କରିଦେବ। ତେଣୁ ନିଜର ଇଣ୍ଟୁଇସନ୍କୁ ଅବହେଳା କରନ୍ତୁ ନାହିଁ। ଆଉ ଥରେ କହି ରଖୁଛି, ନିଜର ଇଣ୍ଟୁଇସନ୍କୁ ଅବହେଳା କରନ୍ତୁ ନାହିଁ। କାରଣ ଅନେକ ସମୟ ଆପଣଙ୍କ ମନ ଯାହା ଅନୁଭବ କରୁଛି, ତାହାର କାରଣକୁ ଆପଣ ଏଯାବତ୍ ଶବ୍ଦରେ ବ୍ୟାଖ୍ୟା କରିପାରୁନାହାନ୍ତି ଆଜ୍ଞା। ଅନକନସିୟସ୍ ମାଇଣ୍ଡ ପ୍ରଥମେ ସତକୁ ଅନୁଭବ କରେ, କନସିୟସ୍ ମାଇଣ୍ଡ ପରେ ତାକୁ ବୁଝେ। ତେଣୁ ନିଜର ମନକୁ ଶୁଣନ୍ତୁ, ନିଜର ଆୱେରନେସ୍କୁ ବଢ଼ାନ୍ତୁ ଏବଂ ସତକୁ ସତ ଭାବରେ ଦେଖିବାର ସାହସ ରଖନ୍ତୁ। ସତଟା କଷ୍ଟ, ବଟ୍ ଆକ୍ସେପ୍ଟ କରନ୍ତୁ। ଇଂରାଜୀରେ ଗୋଟେ ସୁନ୍ଦର କଥା ଅଛି, "The quieter you become, the more you can hear." ୟା ମାନେ ଆପଣ ଯେତେ ଅଧିକ ଶାନ୍ତ ରହିବେ, ଆପଣ ସେତେ ଭଲ ସେ ଶୁଣି ଆଉ ବୁଝିପାରିବେ। ରହିଲି ଆଜ୍ଞା, ନମସ୍କାର।